ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ଆନ୍ସର ଆପଣମାନେ ଏହି ଭିଡ଼ିଓରେ ପାଇଯିବେ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଶ୍ନ, ଖରାଦିନେ ଦୁର୍ବଳ ଅନୁଭବ ହେଲେ ସକାଳୁ କ'ଣ ଖାଇବା ଉଚିତ? ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ ଚାରିଟି ଅପସନ୍ ରହିଛି। ଯଦି ଏହାର ଆନ୍ସର ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ଅପସନ୍ ଏ ଚେରି, ଅପସନ୍ ବି ମହୁ, ଅପସନ୍ ସି ଖଜୁରୀ, ଅପସନ୍ ଡି ଘିଅ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏହାର ଆନ୍ସର ଜାଣିବା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ଅପସନ୍ ସି ଖଜୁରୀ। ଦର୍ଶକ ବନ୍ଧୁ, ଖରାଦିନେ ଦୁର୍ବଳ ଅନୁଭବ କଲେ ସକାଳୁ ଖଜୁରୀ ଖାଇବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପ୍ରତିଦିନ ଏକଟି ରସୁଣ ଖାଲି ପେଟରେ ସେବନ କଲେ କେଉଁ ମାରାତ୍ମକ ରୋଗ ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ମଧୁମେହ, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ଉଚ୍ଚ ରକ୍ତଚାପ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି ଉଚ୍ଚ ରକ୍ତଚାପ। ଦର୍ଶକ ବନ୍ଧୁ, ପ୍ରତିଦିନ ଏକଟି ରସୁଣ ଖାଲି ପେଟରେ ସେବନ କଲେ ଉଚ୍ଚ ରକ୍ତଚାପ ମାରାତ୍ମକ ରୋଗ ଦୂର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ରସକୁ ଗରମ କରି 2ରୁ 4 ବୁନ୍ଦା କାନରେ ପକାଇଲେ କାନ ଯନ୍ତ୍ରଣା ଭଲ ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଅଦା ରସ, ଅପସନ୍ ବି ପିଆଜ ରସ, ଅପସନ୍ ସି ଲେମ୍ବୁ ରସ, ଅପସନ୍ ଡି ରସୁଣ ରସ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ ଅଦା ରସ। ଦର୍ଶକ ବନ୍ଧୁ, ଅଦା ରସକୁ ଗରମ କରି 2ରୁ 4 ବୁନ୍ଦା କାନରେ ପକାଇଲେ କାନ ଯନ୍ତ୍ରଣା ଭଲ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ବାସନରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ତମ୍ବା, ଅପସନ୍ ବି ପିତ୍ତଳ, option C steel, option D aluminium. ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି ପିତ୍ତଳ। ଦର୍ଶକ ବନ୍ଧୁ, ପିତ୍ତଳ ବାସନରେ ଖାଦ୍ୟ ଖାଇଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ହେଙ୍ଗୁ ସହିତ କ'ଣ ମିଶାଇ ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଡ଼। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି ଲୁଣ। ଦର୍ଶକ ବନ୍ଧୁ, ହେଙ୍ଗୁ ସହିତ ଲୁଣ ମିଶାଇ ଦାନ୍ତରେ ଲଗାଇଲେ ଦାନ୍ତ ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପ୍ରତିଦିନ ସକାଳେ ଖାଲି ପେଟରେ ଭିଜା ଚଣା ଖାଇଲେ କେଉଁ ଉପକାର ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। ଅପସନ୍ ଏ ରକ୍ତ ସଫା, ଅପସନ୍ ବି ଉଚ୍ଚତା ବୃଦ୍ଧି, ଅପସନ୍ ସି ଓଜନ ହ୍ରାସ, ଅପସନ୍ ଡି କେଶ ବୃଦ୍ଧି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ସି ଓଜନ ହ୍ରାସ। ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳେ ଖାଲି ପେଟରେ ଭିଜା ଚଣା ଖାଇଲେ ଓଜନ ହ୍ରାସ ଉପକାର ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ଦହି ସହିତ କ'ଣ ଖାଇବା ଉଚିତ ନୁହେଁ? ଆପଣମାନଙ୍କ ପାଇଁ ଅପସନ୍ ରହିଛି। Option A tomato, option B ମାଛ ମାଂସ, ଅପସନ୍ ସି କଦଳୀ, ଅପସନ୍ ଡି ହରଡ଼ ଡାଲି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସୋ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସମୟଟି ଏବେ ଶେଷ ହୋଇସାରିଛି। ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଏହି ଚାରୋଟି ଯାକ। ଦର୍ଶକ ବନ୍ଧୁ, ଦହି ସହିତ ଟମାଟୋ, ମାଛ ମାଂସ, କଦଳୀ ଓ ହରଡ଼ ଡାଲି ଖାଇବା ଉଚିତ ନୁହେଁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପତ୍ରକୁ ବାଟି ଲଗାଇଲେ ଧଳା ଦାଗ ଭଲ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବେଲପତ୍ର, ଅପସନ୍ ବି ତେନ୍ତୁଳି ପତ୍ର, ଅପସନ୍ ସି କଲରା ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଏ ବେଲପତ୍ର। ଦର୍ଶକ ବନ୍ଧୁ, ବେଲପତ୍ରକୁ ବାଟି ଲଗାଇଲେ ଧଳା ଦାଗ ଭଲ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପ୍ରତିଦିନ ସକାଳେ କେଉଁ ପାଣି ପିଇଲେ ମାସିକ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଖିସମିସ୍, ଅପସନ୍ ବି ପାନମଧୁରୀ, ଅପସନ୍ ସି ଧନିଆ, ଅପସନ୍ ଡି ଲବଙ୍ଗ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ବି ପାନମଧୁରୀ। ଦର୍ଶକ ବନ୍ଧୁ, ପ୍ରତିଦିନ ସକାଳେ ପାନମଧୁରୀ ପାଣି ପିଇଲେ ମାସିକ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ତେଲ ଡିପ୍ରେସନ୍ ଓ ଚିନ୍ତାକୁ ମୁକ୍ତି ଦେଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ବାଦାମ ତେଲ, ଅପସନ୍ ବି ସାପ ତେଲ, ଅପସନ୍ ସି ସୋରିଷ ତେଲ, ଅପସନ୍ ଡି ମାଛ ତେଲ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି ମାଛ ତେଲ। ଦର୍ଶକ ବନ୍ଧୁ, ମାଛ ତେଲ ଡିପ୍ରେସନ୍ ଓ ଚିନ୍ତାରୁ ମୁକ୍ତି ଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ପ୍ରତିଦିନ କେଉଁ ଫଳ ଖାଇଲେ ଶରୀରର ଦୁର୍ବଳତା ଦୂର ହୋଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ସେଓ, ଅପସନ୍ ବି ଆମ୍ବ, ଅପସନ୍ ସି ନାସପାତି, ଅପସନ୍ ଡି କିବି। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି କିବି। ଦର୍ଶକ ବନ୍ଧୁ, ପ୍ରତିଦିନ କିବି ଫଳ ଖାଇଲେ ଶାରୀରିକ ଦୁର୍ବଳତାରୁ ଦୂର ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, କେଉଁ ପରିବାକୁ ଦ୍ୱିତୀୟ ଥର ଗରମ କଲେ ବିଷ ହୋଇଯାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ ଗାଜର, ଅପସନ୍ ବି ଆଳୁ, ଅପସନ୍ ସି ବିଟ୍, ଅପସନ୍ ଡି ବାଇଗଣ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ସି ବିଟ୍। ଦର୍ଶକ ବନ୍ଧୁ, ବିଟ୍ ପରିବାକୁ ଦ୍ୱିତୀୟ ଥର ଗରମ କଲେ ବିଷ ହୋଇଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 18 ଦିନ। ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଯଦି ଏହାର ଆନ୍ସର ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ, ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ କ'ଣ ସେବନ କଲେ ସକାଳେ ପେଟ ସମ୍ପୂର୍ଣ୍ଣ ସଫା ହୋଇଯାଇଥାଏ? ଆପଣମାନଙ୍କ ପାଇଁ ଅପସନ୍ ରହିଛି, ଅପସନ୍ ଏ କଦଳୀ, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଇସବଗୋଲା। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସମୟଟି ଏବେ ଆରମ୍ଭ ହେଉଛି। ସମୟଟି ଶେଷ ହୋଇସାରିଛି। ଦର୍ଶକ ବନ୍ଧୁ, ଏହାର ଆନ୍ସର ଜାଣିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ଅଲ୍ରେ ରଖନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦେବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏହି ପ୍ରଶ୍ନର ସଠିକ୍ ଆନ୍ସର। ଏହି ପ୍ରଶ୍ନର ସଠିକ୍ ଆନ୍ସର ଅପସନ୍ ଡି, ଇସବଗୋଲା। ଦର୍ଶକ ବନ୍ଧୁ, ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀରରେ ଇସବଗୋଲା ମିଶାଇ ସେବନ କଲେ ସକାଳେ ପେଟ ସମ୍ପୂର୍ଣ୍ଣ ସଫା ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏବେ ମୁଁ ରହୁଛି, ଦେଖାହେବ ଏହିଭଳି ଇଣ୍ଟରେଷ୍ଟିଂ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।